ଆପଣମାନେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ, ଯାହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି ରଥଯାତ୍ରା ପରେ ରଥଗୁଡ଼ିକ କ'ଣ ହୁଏ, କାହିଁ କେଉଁ କାଳରୁ ରଥଯାତ୍ରା ହୋଇଆସୁଛି, ତେବେ ଏତେ ସବୁ ରଥ ରହୁଛି କେଉଁଠି? ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ ଦୁଇ ମାସର ଅକ୍ଲାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ନୀତି ନିୟମରେ କରାଯାଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀ ଜଗନ୍ନାଥ ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ଦେବୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ରଥଯାତ୍ରା ଦିନ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ତାଙ୍କ ଜନ୍ମବେଦୀକୁ ବୁଲି ଆସିବେ। ଏବଂ ସେହିଦିନଠାରୁ ରଥଯାତ୍ରାରେ ତିନି ଠାକୁର ମାଉସୀମା ମନ୍ଦିରକୁ ଆସି ସେଠାରେ ନଅ ଦିନ ରହି ଦଶମୀ ଦିନ ପୁଣି ବଡ଼ଦେଉଳକୁ ଫେରିଯାଆନ୍ତି। ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିର ଆସିବା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଇଥାଏ ଏବଂ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପରମ୍ପରା ଅନୁସାରେ ଆରମ୍ଭ ହୁଏ ରଥ ଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଭଙ୍ଗା ଯାଇଥାଏ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏହି କାର୍ଯ୍ୟ ପାଖାପାଖି ବାର ଦିନ ଧରି ଚାଲେ। କେବଳ ଶ୍ରୀମନ୍ଦିରର ଭୋଇ ସେବକମାନେ ହିଁ ଏହି ରଥଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦନ କରିଥାନ୍ତି। ପ୍ରଥମେ ରଥର ଦଧିନଉତି କାଢ଼ି ନିଆଯାଏ, ତାପରେ ଧୀରେ ଧୀରେ ରଥର ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। ଯେଉଁଭଳି ରଥ ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ ଯାଇ ଶେଷ ହୋଇଥାଏ, ସେହିପରି ଭଙ୍ଗା କାର୍ଯ୍ୟ ଦଧିନଉତିରୁ ଆରମ୍ଭ ହୋଇ ଚକଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥର ଚଉତିରିଶଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗା ଯାଇଥିବା ଚକ, ଅଖ, ପ୍ରଭା ବା ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହା ପାଇବାର ସୁଯୋଗ ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇ ଶାଳକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଇଥାଏ। ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଏହିଭଳି ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ଉଦ୍ୟମରେ ରଥଯାତ୍ରା ଓ ପରେ ରଥ ଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।